ପ୍ରାୟ ଅନୁମାନ 3ଟା କି 4ଟା ରାତି ହବ। ସେ ମତେ କବାଟ ଖୋଲିଲେ ଗେଟ୍ ଖୋଲି ମତେ କବାଟ ଖୋଲିକି ଗେଟ୍ ଖୋଲି କହିଲେ ତୁ ବଞ୍ଚି ଜୀବନ ନେଇକି ପଳା। ମୁଁ ମୁଁ ଆଉ କିଛି ନ କହିକିନା ମୁଁ ସିଧା ଘରକୁ ପଳେଇ ଆସିଲି। ମୋର ଦେହ ମୁଣ୍ଡ ବହୁତ ମାନେ ଏସବୁ ଚିଲ୍ଲାଚିଲି ଆଉ ପାଟିତୁଣ୍ଡ ଇଏ ଗୁରା ଶୁଣିକି ମୋର ମୁଣ୍ଡ କ'ଣ ହେଲା। ମୁଁ ଆସିକି ଘରେ ଶୋଇଲି, କିଛି ସମୟ ଅପେକ୍ଷା କଲି ସେ ନ ଆସିବା ପରେ ପୁଣି ମତେ ଭାରି ବ୍ୟସ୍ତ ଲାଗିଲା। ମୁଁ ରାସ୍ତା ଆଡ଼କୁ ପୁଣି ପଳେଇଲି ଏମିତି କରି କରି ଏମିତି ସେ ଆସିଲେ। ତାପରେ ମୁଁ ଘରେ ରହିଲି। ସେ ଆସିଲେ ସିଏ ପ୍ରାୟ ଆସିଲେ 7:30 କି 8 ଖଣ୍ଡେ ହବ। ଆସିକି କହିଲେ ଯେ ଯୋଉ ମୁଁ ନଥିଲି, ବୋଉକୁ କହିଲେ ମୁଁ ଲାଟିନ୍ ଯାଇଥିଲି, ବୋଉକୁ କହିଲେ ଖାଇବାକୁ ଦିଅ। ବୋଉ ବୋଧେ ଖାଇବାକୁ ଦେଇଛି କି କ'ଣ ଖାଇବା, ସେଠୁ ସିଏ ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ତ ସେ ଖାଉଥିଲେ ଖାଇଥିଲେ କିନ୍ତୁ ଖାଇନଥିଲେ ନା। ତାପରେ କିଛି ସମୟ ପରେ କିଏ ଫୋନ୍ ସବୁ କଲେ, ତାପରେ ସେ କହିଲେ ମୁଁ ଥାନାକୁ ଯାଉଛି ଏମିତି କହିକିନା ତାପରେ ଗଲେ। ମୁଁ ଏବେ ଘଟଣା ସେଟା ପାଟିମୁଣ୍ଡ ଜାଣିଥିଲି କିନ୍ତୁ ନା ନା ସିଏ ଇଏ ଫୋନ୍ କରିନାହାନ୍ତି, ତାଙ୍କ କତିକି ଅଲଗା ଲୋକ ସବୁ ଫୋନ୍ କରିଛନ୍ତି। ନା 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 ସମ୍ପୃକ୍ତ ସେ ତ ନିଜେ କହୁଛନ୍ତି କେହି ସମ୍ପୃକ୍ତ ନାହାନ୍ତି। ତାପରେ ଅଲଗା ଲୋକଙ୍କର ବି ପାଟି କିଛି ମୁଁ ଶୁଣିନି। ତାର କାରଣ ହେଇଛି ଯେ ଆମକୁ ସେଠି ସେମାନେ ଚାହୁଁଛନ୍ତି ଯେ ଆମେ ମୋର ଗୋଟେ ବୋଲି ଝିଅ ପୁଅ ନାହିଁ ବୋଲି ମୋ ଶାଶୁ ଶ୍ୱଶୁର ଯା ଦେଉଶୁର ମୋତେ କୌଣସି ପ୍ରକାର ସେଠି ରଖେଇ ଥୋଇ ଦିଅନ୍ତିନି କି ମୁଁ ପଦାକୁ ପାଣି ପାଇଁ ନ ଆଣିବା ପାଇଁ ଗଲେ ମୋତେ ଭିତର ପଟୁ ଗେଟ୍ ଦେଇ ଦିଅନ୍ତି। ଆଉ ଯଦି ମୁଁ ବାହାରକୁ ଯାଏ ବାହାର ପଟ ଭିତର ପଟୁ ବାହାରକୁ ଗଲେ ଭିତର ପଟୁ ଦେଇଦେବେ, ଭିତରେ ରହିଲେ ବାହାର ପଟୁ ଗେଟ୍ ଦେଇ ଦିଅନ୍ତି। ମୁଁ ଯେତେ ଡାକିଲେ ମଧ୍ୟ ଘଣ୍ଟେ ଘଣ୍ଟେ ପଦାରେ ଠିଆ ହେବି, ଗାଁର ଲୋକ ସମସ୍ତେ ଦେଖିବେ କିନ୍ତୁ କେହି କିଛି ବି କହିବେନି। 2014 ଅଗଷ୍ଟ 14 ଦିନ ମୋତେ ମୁଁ ଘରକୁ ଯିବା ଡାକିଲି, କବାଟ ନ ଖୋଲିକି ଓଲଟି ମୋତେ ବାଡ଼େଇଲେ। ମୋର ଭାଇ ଆସୁଥିବା ସମୟରେ କହିଲେ ମୋ ଭଉଣୀକି କ'ଣ ପାଇଁ ମାରୁଛ, ଏତିକି କହିବା ଭିତରେ ତାକୁ ବି ମୁନୁରୀ ନନା ଦୋକାନରେ ବାଡ଼େଇଲେ। ମୁନୁରୀ ନନା ତାଙ୍କୁ ଅଟକେଇଲେ କିନ୍ତୁ ଗାଁର ସବୁ ଲୋକମାନେ ଥିଲେ କିନ୍ତୁ କେହି ବି ଅଟକେଇଲେନି। ବିବାଦ ଥିଲା ଯେ ସେମାନେ ଆମକୁ ଚାହୁଁନଥିଲେ ଆମେ ସେଠି ସେ ଘର ଭିତରେ ରହିବା ପାଇଁ। ସେ ଘର ଥିଲା ଟୋଟାଲ ଛୋଟ ବଡ ମିଶିକି 11 ବଖରା, ଯଦି ଭାଗ ପଡ଼ିଥାନ୍ତା ଆମର 5 ବଖରା ଅଧା ଭଳିଆ ଭାଗ ପଡ଼ିଥାନ୍ତା। ମୋତେ ସବୁ ରୁମ୍ରେ ସେମାନେ ଚଳୁଥିଲେ, ମୋର ଗୋଟେ ବୋଲି ରୁମ୍ ଥିଲା। ସମସ୍ୟା ଥିଲା ଆମର ଗାଧୁଆ ଘର 2ଟା ଥିଲା, ଶ୍ୱଶୁର କରିଥିଲେ ରୋଷେଇ ଘର 2ଟା ଥିଲା, ଆହୁରି ବେଡ୍ରୁମ୍ ଆମର ଥିଲା 7ଟା 6ଟା। ସେ କହୁଥିଲେ ତୁ ଏଠି ତୋର କିଛି ଅଧିକାର ନାହିଁ, ତୁ ଏଠି ଚଳିପାରିବୁନି। ଘଟଣା ଥିଲା ମୁଁ ସେଠି ଚଳିପାରିବିନି, ଲାଟିନ୍ ଫାଙ୍କା ରହିଲେ ମୁଁ କାରବାର କରିବି, ସେଥିପାଇଁ ସେମାନେ ଗୋଡ଼ି ବାଲି ପୁରେଇ ଦିଅନ୍ତି ସବୁ। ମୁଁ ମୋ ସ୍ୱାମୀ ତାଙ୍କର ନଈକି ଯାଆନ୍ତି, ମୁଁ ମୋର ଏଠିକି ଆସେ ଲାଟିନ୍। ଭଡ଼ା ଘର ନେଲି, ମୋତେ ରୋଷେଇ କରିଦେଲେନି, ରୋଷେଇ ମୁଁ କରୁଥିବି ମୋର ଚୁଲିକି ନେଇକିନା ଭାଙ୍ଗିଦେବେ। ସେ ଚୁଲି ସକାଶେ ବି ମୁଁ ଥାନାକୁ ଯାଇଛି, ଥାନାରେ ମୋତେ ତାଙ୍କୁ ସେମାନେ ବାଡ଼େଇକି ଚୁଲି ନେଇଯାଇଥିଲେ। ମୁଁ ଥାନାକୁ ଯାଇଥିବାରୁ ଥାନାବାଲା ତାଙ୍କୁ କହିଥିଲେ ଚୁଲି ଦେବାକୁ, ଗୋଟେ ଦିନ ଚୁଲି ଦେଇଛନ୍ତି, ତା ପର ଦିନ ଆସିକି ମୋ ଯା ଚୁଲି ନେଇକିନା କୁଆଡ଼େ ଫୋପାଡ଼ିକିନା ଭାଙ୍ଗିଦେଲେ। ଭଡ଼ାରେ ମୁଁ ରହିଲିଣି 12 ବର୍ଷ ହେଲା। ମୁଁ ସମସ୍ତଙ୍କୁ ଆଜ୍ଞା ଜଣେଇଛି, ଲେଡିଜ କମିଶନର ସ୍ଥାନୀୟ ସରପଞ୍ଚକୁ ପ୍ରଥମେ ଜଣେଇଥିଲି, ମାହାଙ୍ଗା ଥାନାକୁ ପ୍ରାୟ 10 ଥର ଯାଇଛି, ତହସିଲଦାର, କଟକ ଏସ୍ପି, ହ୍ୟୁମାନ ରାଇଟ୍ ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, ମନ୍ତ୍ରୀ ପ୍ରତାପ ଜେନାକୁ ଆଜ୍ଞା ଜଣେଇଥିଲି, କଟକ ଡିଜିଙ୍କୁ ବି ଜଣେଇଛି, ସାଲେପୁର କୋର୍ଟରେ ବି ଯାଇକି କେସ୍ ଦେଇଛି, ଦିଲ୍ଲୀ ବି ଯାଇଛି। ନା ମୋର କଥା କେହି ଶୁଣିନାହାନ୍ତି। ସ୍ୱାମୀଙ୍କର ଯୋଉ ମୁଣ୍ଡ ଫାଟିଥିଲା, ଯା ଦେଡ଼ୁସୁର ଯାହାଙ୍କର ବାପା ଯେତେବେଳେ ଥିଲେ ଦୁର୍ଯ୍ୟୋଧନ ପୁଷ୍ଟି, ସେମାନେ ମୋ ଶାଶୁ ଶ୍ୱଶୁର ସମସ୍ତେ ମିଶିକିନା ଯୋଉ ରୋଷେଇ ଘର ସକାଶେ ପାଟିତୁଣ୍ଡ ହବାରୁ ସେମାନେ ସବୁ ମିଶିକିନା ମୋ ସ୍ୱାମୀଙ୍କର ମୁଣ୍ଡକୁ ଫଟେଇ ଦେଇଥିଲେ।
ଚରମ ନିଷ୍ପତ୍ତି ନବାର କାରଣ ମୋ ଯା ସବୁବେଳେ ରାଗିଲା ଭଳିଆ କଥା ତାଙ୍କୁ କୁହନ୍ତି। ମୋ ସ୍ୱାମୀ ଯଦି ଛାତ ଉପରେ ଚଢ଼େଇ ମାନଙ୍କୁ ଟିକେ ଖାଇବାକୁ ଦେବେ ସେତିକ ବି ତାଙ୍କୁ ସିଏ ଖୋଇବାକୁ ଦେଇନାହାନ୍ତି। ଏଠି ଆସିକି ଧର୍ମ କରୁଛୁ, ତୁ ଯୋଉଠି ରହୁଛୁ ସେଠି ଯାଉନୁ, ଚାଲି ଯାଉନୁ ଧର୍ମ କରିବୁ। ଦୁଇ ଦୁଇ ଦେଖନ୍ତୁ ଆଜ୍ଞା, ଏ 200 ଖଣ୍ଡେ କେତେ କାଗଜ କାଗଜ ଆଉ ମୁଁ ଦେଲିଣି 15 ବର୍ଷ ହେଲାଣି। ନାଇଁ ଆଜ୍ଞା, କେହି ଶୁଣିନାହାନ୍ତି ଆଜ୍ଞା। ସେ ବି ହେଇପାରେ, ମୁଁ କହିପାରିବିନି ତାଙ୍କ ମନ ଭିତରେ ସେ ମୋତେ। ମୁଁ ହତାଶ ହେଇଯାଇଛି, ମୁଁ ଆଉ ମୋତେ ଯେତେବେଳେ ମୋ ସ୍ୱାମୀ କହିବେ ଠିକ୍ ସେଠି ମୁଁ କୁଆଡ଼େ ଯାଇପାରିବିନି। ବିଶ୍ୱାସ ଉଠିଲା ତାପରେ, କାରଣ ଆମର ଗାଁ ଲୋକଙ୍କ ସମସ୍ତଙ୍କ ଆମର ଗାଁ ଲୋକମାନେ ବି ଯିଏ ତାଙ୍କୁ କହିବେ ସିଏ ଗାଁ ଲୋକମାନଙ୍କୁ ବି ଆଡୁ ସାଡୁ କରିକି କୁହନ୍ତି। ଗାଁ ଲୋକମାନେ ବି ତାଙ୍କୁ ଡରିକି ରୁହନ୍ତି। ନା ପୋଲିସ ମୋ ସ୍ୱାମୀଙ୍କର କାହା ଉପରେ ଭରସା ପାଇନି ବୋଲି ସିଏ ଆଜି ଏଇଭଳିଆ କର୍ମ କଲେ, ନହେଲେ କାହିଁ କରିବାକୁ ଯାଇଥାନ୍ତି? ସିଏ ଜାଣିଥିବେ, ସ୍ୱାମୀ ଜାଣିଥିବେ। ନା ମୁଁ ମୋର ଭରସା ପାଇଲାନି, ମୁଁ ସେଥିପାଇଁ ବି ଆଉ କୁଆଡେ ଗଲିନି। ସବୁଆଡୁ ମୋତେ ନିରାଶ, ସମସ୍ତେ କହିଛନ୍ତି ଶୁଣିବା ବୁଝିବା, କିନ୍ତୁ କେହି ବି ବୁଝିନାହାନ୍ତି।